ଏତେ କାମଦାମ ଥାଉଥାଉ କ'ଣ ଦରକାର ଥିଲା ହସ୍ପିଟାଲ ଯାଇ ପହଞ୍ଚିବା? ଘରେ କ'ଣ ଆଉ କେହି ନାହାନ୍ତି ଯିବା ପାଇଁ? କିଛି ନହେଲେ ତ ଶିବୁ କକା ଯାଇ ନେଇ ଆସିପାରିଥାନ୍ତେ। ଅଳକା, ମୁଁ ହଉଛି ପ୍ରାଚୀର ଭାଇ। ହଁ ଭାଇ, ବାପା କି ମା ତ ନୁହଁ ନା? ସ୍ତ୍ରୀ ସାଙ୍ଗରେ ଗପସପ କରିବା ପାଇଁ ପଛକେ ତମ ପାଖରେ ଟିକେ ସମୟ ନଥାଉ, କିନ୍ତୁ ଭଉଣୀ କଥା ମନେ ପଡ଼ିଲା ବେଳକୁ ରମେଶ କିନ୍ତୁ ତମ ଭଳି ନୁହନ୍ତି। ମହିନ ତାଙ୍କୁ ଠିକ କାନିପଣତରେ ବାନ୍ଧିକି ରଖିଛି। ଅଳକା, ତମେ ଏମିତି କ'ଣ କହୁଛ? ମୁଁ କ'ଣ ତମେ ଭଲ ପାଇନି? ତା ଛଡ଼ା ତମେ ଭଲ ଭାବରେ ଜାଣିଛ, ବିନା କୌଣସି କାରଣରେ ଘରେ ବସି ରହିବାକୁ ମୋତେ ଭଲ ଲାଗେନି। ଘରର ସବୁ ଦାୟିତ୍ୱ ତଳେ ମୋ ଉପରେ। ହସ୍ପିଟାଲ ମମିଙ୍କର ଫୋନ୍ ପାଇଲା ପରେ ସେଠିକି ଜାଣିଥିଲେ କ'ଣ ଠିକ ହେଇଥାନ୍ତା? ସେମାନଙ୍କର ମୋ ଉପରେ କେତେ ଆଶା ଓ ବିଶ୍ୱାସ ଭରସା ରହିଛି, ତାକୁ ତୁମେ ସମ୍ମାନ ଦେବାକୁ ପଡ଼ିବ। ଏକଥା ଖାଲି ତମେ ଭାବୁଛ, ହେଲେ ତମ ମମି ଅଲଗା କିଛି ଭାବୁଛନ୍ତି। ମାନେ କୋଉ ଯୁଗରେ ମା ମାନେ ସିନା ପିଲାମାନଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ, ହେଲେ ତମ ମମି ତାଙ୍କର ସବୁ ଭଲ ପାଇବା ଜଣକୁ ଦଉଛନ୍ତି। ନାରାୟଣ, ପ୍ରଭୁ କିଏ କହେ ତମେ ସହାର କର୍ତ୍ତା? ଦୁନିଆକୁ ଧ୍ୱଂସ ମୁହଁରେ ରଖିବା ପୂର୍ତ ତମେ ହଳହଳ ବିଷପାନ କରି ନୀଳକଣ୍ଠ ବୋଲାଇଛ। ମୋ ପାଇଁ କ'ଣ ଏତିକି କରିପାରିବନି? ତମେ ଚାହିଁଲେ ଆମର ଏ ଅବସ୍ଥା ସୁଧୁରି ଯିବ ପ୍ରଭୁ। ଯାଉଛି ମୁଁ। ଲକ୍ଷ୍ମୀ! ଆଜ୍ଞା। ମୁଁ ତତେ କେତେ ଡାକିଲିଣି, ଏତେବେଳେ ଯାଇ କ'ଣ କରୁଥିଲୁ? ବୋଉ ସନ୍ଧ୍ୟା ଦେଉଥିଲି। ହଉ ଶୁଣ ମା, ତୁ ମୋତେ ଯେଉଁ ଠିକଣାଟା ଦେଇଥିଲୁ, ମୁଁ ଭାବୁଛି କାଲି ଆମେ ଭୁବନେଶ୍ୱର ଯାଇ ଟିକେ ପ୍ରାଚୀକୁ ଦେଖି ଆସିବା। ବୋଉ ହଠାତ୍ ଆଲୋ ହଠାତ୍ କ'ଣ? ବଡ଼ ବଡ଼ିଆ ଲୋକ, ଆଜି କଥା କାଲିକୁ ରହୁନି, କାଳେ ଚିହ୍ନିବେ ନ ଚିହ୍ନିବେ, ତୋ ରକ୍ତର କ'ଣ କିଛି ମହତ୍ ନାହିଁ? ବୋଉ, ରକ୍ତ ତ ମୁଁ ବିକି ନଥିଲି, ଦାନ କରିଥିଲି। ତା ଛଡ଼ା
ଆଜି ସକାଳେ ସେମାନେ ଏଠୁ ଗଲେ, କାଲି ସକାଳେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଗଲେ କଥାଟା କିଛି ଭଲ ହବନି ବୋ। ଆନୁ, ତାଙ୍କୁ କ'ଣ ମୁଁ କିଛି ମାଗିବା କଥା କହୁଛି? ଖାଲି ଯାଇ ଟିକେ ଦେଖା କରିକି ଆସିବା କଥା। ତା ଛଡ଼ା ପିଲାଟା ଯେଉଁ ସମୟରେ ଖଣ୍ଡିଆ ଖାବରା ହେଇ ପଡ଼ିଛି, ଏଇ ସମୟରେ ତାକୁ ଦେଖା ନ କରି ମାସେ 15 ଦିନ ପରେ ଯାଇ ଦେଖା କଲେ କ'ଣ କଥାଟା ଠିକ୍ ହବ? ଶୁଣ ମା, ତୋର ଏତେ କଥା ଚିନ୍ତା କରିବାର ନାହିଁ, ତୁ ଖାଲି ମୋ ସାଙ୍ଗରେ ଯିବୁ ହେଲା। କୋଉ ଶାମୁକାକୁ କେତେବେଳେ ଆଘାତ କଲେ ତା ପେଟରୁ ବାଲି ବାହାରିବା ପରିବର୍ତ୍ତେ ମୁକ୍ତା ବାହାରେ, ସେ କଥା ବେଶୀ ମୁଁ ଦୁଃଖୀ ଜାଣିଛି। କାକା, ନେଇ ଆସ ଖାଇବା ଜିନିଷ, ରେଡି ହେଇଯାଇଛି ତ? ରମେଶ ମୋହିନୀ କାହିଁକି ଆସିନାହାନ୍ତି? ଆଜି ବୋଧେ ଅଫିସରେ ବହୁତ ଗୁଡ଼ାଏ କାମ ଥିଲା, ଫେରିବା ଡେରି ହେଇଗଲା ତ, ତୁ ଗାଧୋଇ ହେଇ ଆସିଥିବ। ଡାଡି, ଆଜିକାଲି ବିଜନେସରେ ବି ବହୁତ ୱାର୍କଲୋଡ୍ ବଢ଼ିଗଲାଣି। ସେଇଟା ଉତ୍ତର ନୁହଁ, ୱାର୍କଲୋଡ୍ ଯାହା ଥାଉ ନା କାହିଁକି, ପରିବାରର ନୀତି ନିୟମ ସମସ୍ତଙ୍କୁ ମାନିବାକୁ ବାଧ୍ୟ।
आई एम सॉरी डैड, हाउ लेट हुआ। କାଲି ସକାଳେ ଲକ୍ଷ୍ମୀ ଆଉ ମୁଁ ଗୋଟେ କାମରେ ବାହାରକୁ ବାହାରୁଛୁ। କାମ କି କାମ? ଲକ୍ଷ୍ମୀଙ୍କୁ ନେଇ ତମେ କୁଆଡ଼େ ଯିବ? ତମ ଝିଅକୁ ନେଇ କୋଉ ବଜାର ଘାଟରେ ମୁଁ ବିକ୍ରି କରିଦେଉଛି। କହିବା ଉଚିତ ବୋଲି ମୁଁ କହିଲି। କାଲି ଗଲାବେଳେ କଣ ଜାଣିବନି ନା କଣ କହୁଛୁ ଲକ୍ଷ୍ମୀ? ଆଚ୍ଛା, ତମ ଦୁଇ ଜଣଙ୍କର ବିଜନେସ୍ କେମିତି ଚାଲିଛି? ବହୁତ ବଢିଆ ଚାଲିଛି ଡ୍ୟାଡ୍, ସେଲ୍ ଆଣ୍ଡ ପରଚେଜ୍ ବଢ଼ିଗଲାଣି, ଏକ୍ସପୋର୍ଟ ବି ବଢ଼ିଛି, ତା ଛଡ଼ା ମନ୍ଥଲି ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ପାଖାପାଖି 15 କୋଟିରେ ପହଞ୍ଚିଲାଣି। ଆଉ ତୋର ଡ୍ୟାଡି, ଆପଣଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଅଛି ସେ କ'ଣ ବିଜନେସ୍ରେ ହାରିବ? ମୋରି ମନ୍ଥଲି ଟ୍ରାନ୍ଜାକ୍ସନ୍ ପାଖାପାଖି 20 କୋଟିରେ ପହଞ୍ଚିଲାଣି। ଆମେ ଦିବୁ କିଛି କମ୍ ନୁହେଁ ଡାଡି, ମମିଙ୍କ ସହିତ ମିଶି ଘରର ସବୁ ଦାୟିତ୍ୱ ଆମେ ସମ୍ଭାଳି ନେଉଛୁ, ସେଥିପାଇଁ ଏ ଦୁଇ ଭାଇ ବିଜନେସ୍ରେ ଏତେ ଇମ୍ପ୍ରୁଭ୍ କରିଛନ୍ତି। କିନ୍ତୁ ତମେମାନେ ଗୋଟେ ଘରର ବଡ଼ ଦାୟିତ୍ୱ ଭୁଲି ଯାଉଛ। ଡାଡି, ବଡ଼ ଦାୟିତ୍ୱ? ପ୍ରାଚୀର ବାହାଘର, ମୁଁ ଭାବିଛି କାଲି ପଣ୍ଡିତଙ୍କୁ ଡକେଇ ପ୍ରାଚୀର ଜାତକଟା ଦେଖେଇବେ। ନୂଆ ପାଞ୍ଜି ବାହାରିବା ମାତ୍ରେ ଯେତେ ଶୀଘ୍ର ସମ୍ଭବ ପ୍ରାଚୀର ବାହାଘରଟା ସାରିଦେଲେ ଗୋଟେ ବଡ଼ ଦାୟିତ୍ୱ ଯିବ। ପ୍ରାଚୀର ବାହାଘର ଆମ ପରିବାରର ଶେଷ ଶୁଭକର୍ମ।
ଆଉ ନାରାୟଣ ସମସ୍ତଙ୍କଠୁ ବଡ଼ ହେଇଥିଲେ ବି ତାର କ'ଣ ବାହାଘର ହବନି? ଆରେ ତୁମମାନେ ସବୁ ଠିକ ଅଛ ତ? ମୁଁ ଜାଣେ ପରା ତୁମମାନେ ସବୁ ଏପଟ ସେପଟ ହେଇ ପଡ଼ିଥିବ। ତୁମେମାନେ ନିଜ ନିଜର ଦାୟିତ୍ୱ ନିଅନ୍ତୁ, ସବୁ ସ୍ୱାର୍ଥପର। ମୁଁ ଆସିବି ସଜାଡ଼ି। Okay।